ଗୋଟେ ଭଲ ଭିଡିଓ କଲେ ଭିୟୁ ଆସିବ ଆଉ ଭିୟୁ ଆସିଲା ମାନେ ପଇସା ଆସିବ ତେଣୁ ଏଇଟା ହଉଛି ପଇସା କମେଇବାର ଗୋଟେ ସର୍ଟକଟ ଉପାୟ ତେଣୁ ଭୂତ ଉପରେ ଭିଡିଓ କର ଭିୟୁ ଆଣ ପଇସା କମେଇ ଚାଲ ବାସ୍ ଖାଲି କହିଥିଲେ ଯେ ଏଇଟାକୁ ର ଭିଡିଓ ଅପଲୋଡ କରିବା ପାଇଁ କାହିଁ ସେ ତ କାହିଁ ଆଜି ଯାଏଁ ଅପଲୋଡ କଲେ ନାହିଁ ତାହେଲେ ଏସବୁ ଜିନିଷ ଯଦି ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରୁନାହାନ୍ତି ତାହେଲେ ତମେ କାହିଁକି ଶୁକ୍ଲାଟରେ ଚ୍ୟାଲେଞ୍ଜ କରୁଛ ଯେ ତମର ଯଦି ଦମ ଅଛି ତାହେଲେ ସେଠି ଯାଇକି ରୋଷ୍ଟ କର ବୋଲି ଆରେ ଭୂତକୁ ଦେଖିଲେ ଲୋକ ଯୋଉ କହନ୍ତିନି ଛାନିଆରେ ମୁତି ଦିଅନ୍ତି ମୁଁ ବା କହୁଛି ଯଦି ପ୍ରକୃତରେ ଭୂତ ବାହାରିଥାନ୍ତା ୟାଙ୍କର ବା ମୁତ ବନ୍ଦ ହେଇଯାଆନ୍ତା କାହାକୁ ବେଶୀ ଚାଲିଲେ କଣ କରେ ଜାଣିଛନ୍ତି ମାନେ ମତେ ଲାଗୁଛି ତମ ଅବସ୍ଥାଟା ଦିନେ ସେଇଭଳିଆ ହେଇଯିବ ମାନେ ଏବେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି କଣ ନା ଭୂତ ଯୋଉଠି ଭିୟୁ ସେଇଠି ମାନେ ଲାଇଫ ଷ୍ଟାଇଲ ବ୍ଲଗର ମାନଙ୍କର ଆଜିକାଲି ତ ଭିୟୁ ଯାଉନଥିଲା ଯେତେବେଳେ ଆମର ଜଣେ ପ୍ରିୟାରାଜ ଅଫିସିଆଲ ବା ସୌମ୍ୟା ମୁନି ଯେତେବେଳେ ସେମାନେ ଭୂତ ଭିଡିଓଟାକୁ କଲେ ସେମାନେ ଦେଖେଇଲେ ଯେ ଆମ ପାଖରେ ଭୂତ ଅଛି ମାନେ ଭୂତ ଆମକୁ ଲାଗୁଛି ଭୂତ ଆମକୁ ଦେଖାଯାଉଛି ସେତେବେଳେ ତାଙ୍କ ଭିଡିଓରେ ଭିୟୁ ଗୁଡାକ ଏତେ ଅଧିକ ଆସିଲା ଯେ ବର୍ତ୍ତମାନ ପ୍ରାୟ ସବୁତକ ବ୍ଲଗର ଯୋଉମାନେ ଡେଲି ବ୍ଲଗ କରୁଛନ୍ତି ସେମାନେ ଚାହୁଁଛନ୍ତି କଣ ନା ଆମେ ଭୂତ ଉପରେ ଭିଡିଓ କରିବା କାରଣ ଭୂତ ଉପରେ ଭିଡିଓ କଲେ ଭିୟୁ ଆସିବ ଆଉ ଭିୟୁ ଆସିଲା ମାନେ ପଇସା ଆସିବ ତେଣୁ ଏଇଟା ହଉଛି ପଇସା କମେଇବାର ଗୋଟେ ସର୍ଟକଟ ଉପାୟ ତେଣୁ ଭୂତ ଉପରେ ଭିଡିଓ କର ଭିୟୁ ଆଣ ପଇସା କମେଇ ଚାଲ ବାସ୍ ନାଇଁ ୟୁଟ୍ୟୁବର ମାନଙ୍କୁ ଦେଖାଯାଉ ନାହିଁ ଭୂତ ଏବେ କେବଳ ଲାଇଫ ଷ୍ଟାଇଲ ବ୍ଲଗର ମାନଙ୍କୁ ଦେଖାଯାଉଛି ସେମାନଙ୍କୁ ହିଁ କେବଳ ଭୂତ ଦେଖାଯାଉଛି କାରଣ ଗୋଟେ କଥା ଆପଣ ମାର୍କ କରିବେ ଯେତେବେଳେ ସିଏ କହିଥିଲେ ଆମର ରାଜକୁମାର ଭାଇ ଆମର କଣ କହିଥିଲେ ନା ରୋଷ୍ଟର ମାନଙ୍କୁ ଟାର୍ଗେଟ କରି କହିଥିଲେ କଣ ନା ଯଦି ତମର ଦମ ଅଛି ତାହେଲେ ତମେ ସେଇ ଜାଗାକୁ ଯାଅ ଆଉ ସେଇ ଜାଗାରେ ଯାଇକି ଭିଡିଓଟା କର ଆମର ଜଣେ ରୋଷ୍ଟର ଜଣେ ଅଛନ୍ତି ଭୁବନେଶ୍ୱର ମୁଣ୍ଡା ବୋଲି ସିଏ ତ ସେଇ ଜାଗାକୁ ଯାଇଥିଲେ ସେ ଜାଗାରେ ତ ଯାଇକି ଭିଡିଓଟା କଲେ ତାହେଲେ ଏବେ ତମେ ତାଙ୍କ ଚ୍ୟାଲେଞ୍ଜଟାକୁ କାହିଁକି ଆକ୍ସେପ୍ଟ କରୁନ ଯୋଉ ଭୁବନେଶ୍ୱର ମୁଣ୍ଡା ତାକୁ ଚ୍ୟାଲେଞ୍ଜ ଦେଇଛନ୍ତି କଣ ନା ଯଦି ସତରେ ଭୂତ ବାହାରିଛି ତାହେଲେ ତମେ ମାଙ୍କର ଆଣ ଖାଇବା ଦରକାର ନାହିଁ କାରଣ ଏଭଳିଆ ଏଭଳିଆ କିଛିଟା ପିଲା ଅଛନ୍ତି ଯୋଉମାନେ ମାଙ୍କର ଆଣ ବି ମିଛରେ ଖାଇଦେଉଛନ୍ତି ତମେ ଯାଅ କୌଣସି ଭଗବାନ ପାଖରେ ତାଙ୍କୁ ଛୁଇଁକି କୁହ ଯେ ହଁ ସତରେ ମୁଁ ଭୂତ ଦେଖିଛି ବା ଭୂତର ପ୍ରମାଣ ମିଳିଛି ଆଉ ମୁଁ ଲୋକମାନଙ୍କୁ ଠକୁ ନାହିଁ ଏଇ କଥାଟା ଖାଲି ତମେ କୁହ କହୁନ କାହିଁକି ଆଉ ସେକେଣ୍ଡ କଥା ଆଉ ଜଣେ ଭାଇ ବି ତାଙ୍କର ରୋଷ୍ଟ କରିଥିଲେ ଯେ ଆମର ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ଭାଇ ସିଏ କହିଥିଲେ କଣ ନା ତାଙ୍କୁ ଗୋଟେ ଗୋପ୍ରୋର ଗୋଟେ ସର୍ଟର ଖାଲି କହିଥିଲେ ଯେ ଏଇଟାକୁ ର ଭିଡିଓ ଅପଲୋଡ କରିବା ପାଇଁ କାହିଁ ସିଏ ତ କାହିଁ ଆଜି ଯାଏଁ ଅପଲୋଡ କଲେ ନାହିଁ ତାହେଲେ ଏସବୁ ଜିନିଷ ଯଦି ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରୁନାହାନ୍ତି ତାହେଲେ ତମେ କାହିଁକି ଶୁକ୍ଲାଟରେ ଚ୍ୟାଲେଞ୍ଜ କରୁଛ ଯେ ତମର ଯଦି ଦମ ଅଛି ତାହେଲେ ସେଠି ଯାଇକି ରୋଷ୍ଟ କର ବୋଲି ଲାଇଫ ଷ୍ଟାଇଲ ବ୍ଲଗର ମାନଙ୍କ ପାଖରେ ବା ଆଜ୍ଞା କଣ୍ଟେଣ୍ଟ ନାହିଁ କେତେ କଣ୍ଟେଣ୍ଟ ଦେଖେଇବେ ସକାଳୁ ଉଠିଲି ଗାଧେଇଲି ଖାଇଲି ଏତିକି କଣ୍ଟେଣ୍ଟକୁ କେତେ ଥର ଦେଖେଇବେ ତେଣୁ ଭୂତ ହଉଛି ଗୋଟେ ସର୍ଟକଟ ଉପାୟ କେବଳ ଭିୟୁଜ କମେଇବା ପାଇଁ ଆଉ ପଇସା କମେଇବା ପାଇଁ ଦେଖନ୍ତୁ ରାଜକୁମାର ଭାଇ ଗୋଟେ କଥା କହିଥିଲେ କଣ ନା ସିଏ କୁଆଡେ ରୋଷ୍ଟର ମାନଙ୍କୁ ପୋଷୁଛନ୍ତି ଭାଇ ମୁଁ ଖାଲି ତମକୁ ଗୋଟାଏ କଥା କହୁଛି ଯେ ଯଦି ତମେ ରୋଷ୍ଟର ମାନଙ୍କୁ ପୋଷୁଛ ତାହେଲେ ଦିନରେ ଟର୍ଚ୍ଚ ଧରିକି ଲଣ୍ଠନ ଧରିକି ଗୋଡେଇ ଗୋଡେଇ ତାଙ୍କୁ ଷ୍ଟ୍ରାଇକ କାହିଁ ମାରୁଛ ଏଇଟା ଗୋଟେ କଥା ମତେ କୁହ ସେକେଣ୍ଡ କଥା ତମେ ସିନା ରୋଷ୍ଟର ମାନଙ୍କୁ ପୋଷୁଛ ତମକୁ କିଏ ପୋଷୁଛି ସେ କଥା ଟିକେ କୁହ ତମକୁ ଭୂତ ପୋଷୁଛି କାହିଁ କହୁନ କାରଣ ତମେ ଯଦି ଦେଖ ନା ଭୂତିଆ ମହଲ ଭୂତିଆ କୋଠା ଏ ଭୂତିଆ ଗଛ ଏ ଭୂତିଆ ଭୂତିଆ କହିକି ତମେ ଲୋକମାନଙ୍କୁ କେମିତି ବନେଇ ଦଉଛ ଏଇଟା ଲୋକମାନେ ବୁଝି ପାରୁନାହାନ୍ତି କିନ୍ତୁ ବିଶ୍ୱାସ କର ଗୋଟେ କଥା ମୁଁ ତମର କହିବି ମାନେ ତମର ଗୋଟେ ବଢିଆ ବଡ ଫ୍ୟାନ ମୁଁ ଗୋଟେ ତମେ ଯୋଉ ଷ୍ଟାଇଲ ରେ ଦେଖଉନ କି ଭୂତଟାକୁ ପୁରା ମୂଳରୁ ନେଇକି ଶେଷ ଯାଏ ହେଇ ହେଇ ଦେଖ ଗଛ ହଲିଲା ହେଇ ହେଇ ଦେଖ କିଏ ଗୋଟେ ପଳେଇଲା ମାନେ ତମେ ଏଇଭଳିଆ କହି କହିକି ଯୋଉ 30 ମିନିଟ 40 ମିନିଟ 50 ମିନିଟ ମାନେ ଘଣ୍ଟା ଟାଇମ ପର୍ଯ୍ୟନ୍ତ ବି ଭିଡିଓଟାକୁ ଲିଙ୍କରିଂ କରିକି ନେଇ ଯାଉଛ ଆଉ ତାପରେ ଦେଖ ଯେ କଣ ନା ଡୋ ମାନେ ଖୋଳିଲା ଆଳୁ ମିଳିଲା କଣ ନା କିଛି ନାହିଁ ତମର ଏଇ ଷ୍ଟାଇଲ ଟା ଭାରି ବଢିଆ ଲାଗେ ମତେ ସତରେ ଆ ସିଏ ହନୁମାନ ଚାଳିଶା ଗୀତା ବେଦ କଣ ବହି ସିନ୍ଦୁର ଅଳତା କେତେ କଣ ସେ ନେଇକି ଯାଉଛନ୍ତି କେବଳ ଏଇଥିପାଇଁ ଯେ ଲୋକମାନଙ୍କର ଗୋଟେ ଆଟ୍ରାକ୍ସନ ପଡିବ ସେ ଜିନିଷକୁ ଦେଖିଲେ ତ ଲୋକମାନଙ୍କ ସେ ଜିନିଷ ଦେଖିଲେ ଟିକେ ଇଣ୍ଟରେଷ୍ଟ ବଢିବ ଭିୟୁଟା ଦେଖିବେ ଭିଡିଓଟା ଦେଖିବେ ଭିୟୁଟା ଆସିବ ବାସ୍ ମୁଁ ବା କହିଲି ମତେ ବା ନିଜେ ତାଙ୍କର ଭିଡିଓଟା ଦେଖିବା ପାଇଁ ଭାରି ବଢିଆ ଲାଗେ ମାନେ ଗୋଟେ ସସ୍ପେନ୍ସ ଥ୍ରୀଲର ଭଳିଆ ଲାଗେ ଭୂତ ବାହାରିବ କି ଭୂତ ବାହାରିବ କି ଭୂତ ବାହାରିବ କି ସେଇ ବାହାରିବ କି ବାହାରିବ କି ହେଇକି ଘଣ୍ଟାଟେ ପଳାଇବ ନା ଭୂତ ବାହାରିବ ନା କିଛି ଆଶ୍ଚର୍ଯ୍ୟଜନକ ଜିନିଷ କିଛି ହବ ବା ଘଟଣା କିଛି ହବ ସବୁ ଭିଡିଓରେ ତାଙ୍କର ଏବେ ସେଇଆ ଲୋକ ତ ତାଙ୍କୁ ଗୋଟେ ମାନେ ଅନ୍ଧା ଭଳିଆ ସପୋର୍ଟ କରୁଛନ୍ତି ପ୍ରଥମ କଥା ଆଉ ମୁଁ ମୋର ପର୍ସନାଲ ଦୁଇଟା ଜିନିଷ କହିବାକୁ ଚାହିଁବି ଯେ ରାଜକୁମାର ଭାଇଙ୍କର ଗୋଟେ ବ୍ଲଗ ମୁଁ ଦେଖିଥିଲି ଭିଡିଓ ବାଲା ଯୋଉଥିରେ ସେ ଭୂତୁଣୀର ପାଉଁଜି ସ୍ୱର ଶୁଣେଇଥିଲେ ମାନେ କାନ ଦେଇକି ଶୁଣିଲେ ପାଉଁଜି ସ୍ୱର ସେମିତି ଲୋକଟାକୁ ଶୁଣାଯିବ ନାହିଁ ଆଉ ତାଙ୍କର କ୍ୟାମେରାରେ ପାଉଁଜି ସ୍ୱରଟା ଏତେ କ୍ଲିଅରଲି ଶୁଣାଯାଉଥିଲା ମାନେ ଆପଣ ସେଟା ବିଶ୍ୱାସ କରିପାରିବେ ନାହିଁ ମାନେ ମୁଁ ତାଙ୍କୁ କହୁଛି ଭାଇ ଯଦି ଏ ପାଉଁଜି ସ୍ୱରଟା ପ୍ରକୃତରେ ସତ ହେଇଥାଏ ତାହେଲେ ତମେ ତମ ମାଙ୍କ ମୁଣ୍ଡ ଛୁଇଁ କୁହ ଭଗବାନଙ୍କ ରାଣ ଖାଇ କୁହ ଯେ ପାଉଁଜି ସ୍ୱରଟା ସତ ବୋଲି ତାହେଲେ ସେ ଭୁବନେଶ୍ୱର ମୁଣ୍ଡା କଣ କହିଥିଲା ତମ ଗୋଡ ତଳେ ପଡିବ ଭାଇ ମୁଁ କହୁଛି ମୁଁ ବି ତମ ଗୋଡ ତଳେ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଦଣ୍ଡବତ ଗୋଟେ କରିକି ଆସିବି ଆଉ ଯଦି ତମେ ନ କହିବ ଭାଇ ଆଉ ତାହେଲେ ଲୋକମାନଙ୍କୁ ନହେଲେ ତମେ ଛାଡ ଯା କରିବ କରିବ ତମକୁ ଆଉ କଣ କହିବି ଛୋଟ ପିଲାଟା ଆଉ ବନ୍ଦ ତ ସିଏ କଦାପି କରିବେ ନାହିଁ କିନ୍ତୁ ମୁଁ ଭାବୁଛି କିଛିଟା କମି ଯାଇପାରେ ଆଉ ନେକ୍ସଟ ଅନୱାର୍ଡ ସେ ଲୋକମାନଙ୍କ
से जो कौन भूत एक्सप्लोर कर भूत भूत तो देखे पारे तुम सहित रात घटना घटला से देखे कि मिछ जिन कर हाथ रू टर्च गली पड़ा मत किए गोटे धक्का देदेला एसब जिन हाँ ब्रह्म राक्षस मत पाँच जिस शुणा गला एसबू जिन करें मुझे आशा करे भूत को देखने लोक जो कहते छानिया मुति दिखाई कहि प्रकृत भूत बाहर था मूत बंद ये मूर्ति में केमी टोटाली फालतू गप मूल शेष टोटाली फालतू गप आउ कि ना लोक को कौन कह लोक कह तुम भिड देख एंजय कर कि जिनस को तुम टोटाली अंध भाया सपोर्ट कर ना। हाँ यही गोटे रिसेंट न्यूज आम गोटे कौन मिस्टर एंड मिसेस पात्र भाई भिडियो पकईते जे गोटे स्पन्सर ठारू जमीक आम मुझे स्पन्सर करुच्छी से जो स्पन्सर ठार् आमर राज भाई कौन 10,000 टाँग चूना लगे आर रिप्लाय राजकुमार भाई कौन कहते ना यूट्यूबा कौन स्ट्राइक दे मानने राजकुमार भाई तुम लोक मान बनाऊ कि कौन ताम भाई जो किसी यूट्यूबर अच्छा से बनई दब मैंने गोटे भिड जो तुम डिलीट कर तुम चैनल गोटे भिड डिलीट होटा तुम निजे डिलीट कर स्ट्राइक पड़ी यूट्यूब डिलीट करा कौन कहीं जापरिवे ना तुम कौन भावुच कौन मैंने एका सियाण भावुच निजी को लोक मान सब भावु तुम जान बोधे का बेस चल कह कौन कह जान मैंने मतलब लगुच तुम अवस्था दिन से कहीं लोक मैं कहीं भंडौ कह लोक मूँ भंडौ से स्पन्सर टाक बीच तार भी 10,000 टाँग खाई बस पड़ मैंने मुझे तुमको ओपन चैलेंज दूसरी तुम जो कहना कि यूट्यूब स्ट्राइक देखिए तुम थे आस गोटे थर तुम मोर बस मीडिया सामने तुम जो कहने तीसटा मीडिया डकईदेवी सर ओडिशे तीसटा मीडिया मानते तुम 15 मीडिया घर रखीच बोधे ठीक अच्छे से 15 हूँ कि 30 मीडिया हूँ आम थे तुम मोर टे बस तुम टे देखेब जो तुमको गोटे स्ट्राइक टा केमी पड़ा से गोटे जिनस क्लीयर कर बाकी जिन पचर क्लीयर करा लोक मैंने डिसाइड करेंगे।